ସମାନ କାମକୁ ସମାନ ଦରମା ପ୍ରତିବାଦରେ ଗର୍ଜିଲେ ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ। ଆଜି ଗଞ୍ଜାମ ଜିଲ୍ଲାର ମୁଖ୍ୟାଳୟ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ନିକଟରୁ ଏକ ରାଲି ମାଧ୍ୟମରେ ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚାରି ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 20 ତାରିଖ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ ତେବେ ସଂଘ ବାଧ୍ୟ ହୋଇ 20 ତାରିଖରୁ କଲେଜ କାର୍ଯ୍ୟ ବନ୍ଦ କରିବା ସହ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି। ଯଦି ଦାବି ପୂରଣ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଦେବୁ, ଆମର ଦାବିପତ୍ର ଶୀଘ୍ର ସମାଧାନ କରାଯାଉ। ଯଦି ନ କରାଯାଏ ଆସନ୍ତା 20 ତାରିଖରୁ ଆମେ କଲେଜରେ ପାଠପଢ଼ା ବନ୍ଦ କରି ପୁନର୍ବାର ଏଇ ଯେଉଁ ଆନ୍ଦୋଳନକୁ ବ୍ଲକ ସ୍ତରକୁ ନେବୁ, ଗାଁ ସ୍ତରକୁ ନେବୁ, ପ୍ରତି କଲେଜରେ ତାଲା ବନ୍ଦ ହେବ, ପ୍ରତି କଲେଜ ସମ୍ମୁଖରେ ଆମେ ଆନ୍ଦୋଳନରେ ବସିବୁ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗକୁ ଆସନ୍ତୁ, ଶିକ୍ଷକ ସମାଜର ଯାହା ଅସୁବିଧା ଅଛି, ଯାହା ସମସ୍ୟା ଅଛି ତାର ସମାଧାନ କରନ୍ତୁ ଏବଂ ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରନ୍ତୁ। ପ୍ରତିବାଦ ପତ୍ର ଆମେ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛୁ। ଯଦି ପୁଣି ଦାବି ନ ପୂରଣ ହୁଏ ଆଗାମୀ 20 ତାରିଖ ଠାରୁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ, ଶିକ୍ଷା ବଞ୍ଚାଉ, ରାଜ୍ୟ ଭାସୁ, ଆମର ସ୍ୱାର୍ଥ ପାଇଁ, ଆମ ହକ୍ ଦେବା ପାଇଁ ଆମେ ନିଶ୍ଚୟ ଲଢେଇ କରୁଛୁ, ଲଢେଇ କରିବୁ। ଛତ୍ରପୁରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।